हेलो गाइस, वेलकम टू माय ब्लॉग्स। ना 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 ना, हेलो गाइस नो, हेलो हाय छोड़ो, जय जगन्नाथ बोलो। जय जगन्नाथ संग माने मोर आ गोटे भिडियो को आपको स्वागत। तो देखंतु एठी होची खरस्रोता नदीर बेलाभूमि, शीतुआ शीतुआ राति आउ एटा होची देवीगुड़ा घाट। देवीगुड़ा घाट माने आपण जानिथिबे जोठी देवींकर विसर्जन करा जाय सेटा होची देवीगुड़ा घाट। तो एठी कौन ହେଇଛି ନା ଏଇଠି ଏଇ ଯୋଉ ଲୋକାଲିଟିର ଲୋକାଲ ଲୋକମାନଙ୍କ ଦ୍ୱାରା ଜଗନ୍ନାଥଙ୍କର ବେଶ ମଣ୍ଡପ ମାନେ ଜଗନ୍ନାଥଙ୍କର ଯୋଉ 24ଟା ବେଶ ଅଛି ସେ ବେଶରେ ଏଠି ଜଗନ୍ନାଥ ବର୍ତ୍ତମାନ ପୂଜା ପାଉଛନ୍ତି। ତ ନାମ ଯଜ୍ଞ ଚାଲିଛି। ଆଉ ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ଏଠି ଏଭଳିଆ ଜିନିଷ ହଉଛି ବୋଲି। ମୋର ଟିକେ କାମ ଥିଲା, ମୁଁ ଆସୁଥିଲି ଆଉ ଦେଖିଲି ଯେ ଏଠି ଏଭଳିଆ ଜିନିଷ ହଉଛି, ତ ଗୋଟେ ଭିଡ଼ିଓଟେ ବନେଇଦେବା। ତ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ରାଜା, ଆମେ ସବୁ ତାର ପ୍ରଜା। କୁହନ୍ତି ନା ଆମେ କାଳିଆ ରଜାର ପ୍ରଜା। ତ ଚାଲନ୍ତୁ ଦେଖିବା ଭିତରେ କଣ କଣ ଅଛି, କେମିତି କଣ ଜଗନ୍ନାଥଙ୍କର 24ଟା ବେଶ ଅଛି। ଯାହା ବହୁତ ଭଲ ଜିନିଷ ଏଇଟା। ସମସ୍ତଙ୍କ ଭାଗ୍ୟରେ ନଥାଏ ଯେ ପୁରୀ ଯାଇକି ଜଗନ୍ନାଥଙ୍କର 24ଟା ବେଶ ଦର୍ଶନ କରିବା। ତ ପ୍ରାୟତଃ ସବୁଆଡେ ଏମିତି ହଉଛି, ଆମ ଏରିଆରେ ଏଇଟା ପ୍ରଥମ ହେଇଛି। ତ ଆସନ୍ତୁ ଯିବା ଦେଖିବା। ଏଠି ସାଉଣ୍ଡ ବି ହଉଛି, ଟିକେ ସାଉଣ୍ଡ ଶୁଭିବା ପାଇଁ ପ୍ରୋବ୍ଲେମ ହେଇପାରେ, ଆଡଜଷ୍ଟ କରିବେ। ଆସନ୍ତୁ ଯିବା ଦେଖିବା କଣ କଣ ଅଛି ଭିତରେ। ଆଉ ଜଗନ୍ନାଥ କାଳିଆ ଠାକୁର ଗରିବ ମାନଙ୍କର ଦେବତା, ଆଉ ଦୁଃଖୀର ସେ ଡାକ ନିଶ୍ଚିତ ଶୁଣେ। ସମସ୍ତଙ୍କ ଲାଇଫରେ ଭାଗ୍ୟରେ କିଛି ନା କିଛି ଜୀବନରେ ଏମିତି ଘଟିଥିବ ଯେ କି କାଳିଆ ଆସିକି ସାହାଯ୍ୟ କରିଥିବ। ଆଉ ମୋ ଜୀବନରେ ବି ଗୋଟେ ସତ ଘଟଣା ହେଇଥିଲା, ଘଟିଛି। ତା ଋଣ ତ ମୁଁ କେବେ ସୁଝି ପାରିବିନି। ତ ମୁଁ କହିବି ଭିଡିଓରେ ଆଗକୁ ସେ ବିଷୟରେ। ତ ଆସନ୍ତୁ ଭିଡିଓରେ ବନି ରୁହନ୍ତୁ, ଶେଷ ଯାଏଁ ଭିଡିଓରେ ରୁହନ୍ତୁ, ଜାଣିପାରିବେ କଣ କଣ ମୋ କାଳିଆର ଦୟା ମୋ ଉପରେ କେମିତି ହେଇଥିଲା ଜାଣିପାରିବେ। ତ ଆସନ୍ତୁ ଦେଖିବା। ତ ଏଠି ଦେଖନ୍ତୁ କେତେ ଭିଡ ହେଇଛି, ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ଏ ବହୁତ ଭଲ ଜିନିଷ। ଇଏ ପ୍ରକୃତରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଠାକୁର କଳା ସାନ୍ତ, ତାଙ୍କ ବିଷୟରେ ଆମେ ଜାଣୁଛନ୍ତି। ଯାହା ହଉ କିଛି ଚେଷ୍ଟା ଆଞ୍ଚଳିକ ଲୋକମାନଙ୍କର, ଏଇ ଅଞ୍ଚଳର ଲୋକମାନଙ୍କର ଗୋଟେ ଭଲ ଲାଗିଲା ଏ ଜିନିଷ। ଜାଣିବା ବି ଦରକାର ସମସ୍ତେ। ଆମ ଯେହେତୁ କାଳିଆ ରଜାର ଆମେ ହଉଛନ୍ତି ପ୍ରଜା, ସେଥିପାଇଁ ତା ବେଶ ଦେଖିବା ଆଉ କାହା ବେଶ ଦେଖିବା। ତ ଦେଖନ୍ତୁ ଏଇ 24ଟି ବେଶ ଅଛି। ମୁଁ ବି ଜାଣିନଥିଲି ଯେ ଏଇଠି ଏଭଳିଆ ଜିନିଷ ହେଇଛି ବୋଲି। ମୁଁ ଆସିଥିଲି ବୁଲିବା ପାଇଁ, ତ ଦେଖିଲି ହଉଛି, ଗୋଟେ ବନେଇଦେଲି ଭିଡିଓଟେ। ତ କୁହନ୍ତି ଜଗନ୍ନାଥ ହଉଛନ୍ତି ଗରିବ ମାନଙ୍କର ଦେବତା। ତ ଆପଣ ଦୁଃଖରେ ଡାକିଲେ ସେ ନିଶ୍ଚିତ ଶୁଣିବ। ମୁଁ ଗୋଟେ ମୋ ଜୀବନର ଗୋଟେ ଛୋଟିଆ କାହାଣୀ ଦେଖଉଛି। ମୁଁ ମାନେ କାହାଣୀ ତ ନୁହେଁ, ଏଇଟା ସତ କଥା। ମୋ ଜୀବନର ଏଟା ଗୋଟେ ସତ ଘଟଣା ଘଟିଥିଲା, ମୁଁ କହୁଛି। ଆଉ ବୁଲୁ ବୁଲୁ ମୋ କାହାଣୀଟା କହୁଛି। ଦିନେ କୌଣସି କାମରେ ମୁଁ ପୁରୀ ଭୁବନେଶ୍ୱର ଯାଇଥିଲି, ମୋର ଗୋଟେ ଏକ୍ଜାମ ଥିଲା, ମୁଁ ଯାଇଥିଲି ମୋ ସହିତ ଆଉ ମୋର ଗୋଟେ ସାଙ୍ଗଟେ ଯାଇଥିଲା। ତ ଆମେ ସେଇ ସମୟରେ ଆମେ ଭୁବନେଶ୍ୱରରେ ଡିସିସନ ନେଲୁ ଯେ ଆମେ ଟିକେ ପୁରୀ ଯିବା ବୁଲିବା ପାଇଁ। କିନ୍ତୁ ଯେହେତୁ ପାଖରେ ପଇସା ନଥିଲା, ତ ଆମେ ଟିକେ ପଛ ଘୁଞ୍ଚା ଦେଲୁ, ନା ଆମେ ଯିବାନି। କିନ୍ତୁ କେମିତି କାଳିଆର ଡୋରି ଯେତେବେଳେ ଲାଗିବ, କିଏ ତମକୁ ଅଟକେଇବ, କିଏ ବା ରୋକିବ? ଡୋରି ଯେବେ କାଳିଆର ଲାଗିବ, କିଏ ବା ରୋକିବ? ତ ଡୋରି ଲାଗିଲା, ଆମେ ଗଲୁ। କିନ୍ତୁ ଏଇଠି ଅସୁବିଧା କଣ ହେଲା ଦେଖନ୍ତୁ, ଆମ ପାଖରେ ପଇସା ନଥିଲା। ଯେତିକି ପଇସା ଥିଲା ପୁରୀ ଯାଇ କେବଳ ବାଇକରେ ପେଟ୍ରୋଲ ପକେଇବା ପାଇଁ ଯେତିକି ପଇସା ଆବଶ୍ୟକ ସେତିକି ଥିଲା। ତ ଆମେ ଯାହା ପାଖରେ ରହିଥିଲୁ, ଗଗନ ଭାଇ ବୋଲି ଜଣେ ଭାଇ ଆମର, ତାଙ୍କ ପାଖରେ ଆମେ ରହିଥିଲୁ ଯାଇକି। ତ କଣ ହେଲା, ସେଠୁ ଆମେ ଗଲୁ ପୁରୀ ଗଲୁ ବୁଲିବା ପାଇଁ। ଆଉ କଥା ହେଲା ଆମେ ପେଟ୍ରୋଲ ପକେଇଦବୁ, ଆଉ ଗଗନ ଭାଇ ଆମକୁ ଖାଇବା ଖର୍ଚ୍ଚଟା ଦେବେ ସେଠି। କିନ୍ତୁ ଅସୁବିଧା ହେଲା ଏଇଟା ଯେ ଗଗନ ଭାଇଙ୍କ ପାଖରେ ବି ପଇସା ନଥିଲା, ମାନେ ପଇସା ଥିଲେ କିନ୍ତୁ ନେଇନଥିଲେ। ତେଣୁ ଆମେ ଭାବିଲୁ ତାଙ୍କୁ କହିବାନି ଖାଇବା ପାଇଁ, ଆମେ ଦର୍ଶନ କରିକି ପଳେଇବା ଭୁବନେଶ୍ୱର, ରିଟର୍ନ ପଳେଇ ଆସିବା। ଏଇଆ ଡିସିସନ ନେଲୁ। ଗଲୁ, ପ୍ରଥମେ ଦର୍ଶନ କଲୁ। ବହୁତ ଭିଡ ଥିଲା, ପୁରା ବହୁତ ଭିଡ। ମାନେ ଦିନ ପୁରା ଦ୍ୱିପହର ସମୟରେ ଗଲୁ ନା, ବହୁତ ଭିଡ ଥିଲା। ଆଉ ଦର୍ଶନ କରି ସାରିଲା ପରେ ଆମେ ଘରୁ ଯୋଉ ଭୁବନେଶ୍ୱରରୁ ଗଲାବେଳେ ପୁରା ଗାଧୁଆ ପାଧୁଆ ହେଇକି ଯାଇଥିଲୁ। ଦର୍ଶନ କରି ସାରିଲା ପରେ ଆମେ ସମୁଦ୍ରକୁ ଗଲୁ ଗାଧେଇବା ପାଇଁ। ସମୁଦ୍ରରେ ଗାଧେଇଲୁ। ଗାଧେଇ ସାରିଲା ପରେ ଆପଣ ଯେତେବେଳେ ପୁରୀ ଯାଉଛନ୍ତି, ଦେଖିବେ ମନ୍ଦିରର ପଛପଟେ ଗୋଟେ ଅଛି ଶ୍ଵେତଗଙ୍ଗା ବୋଲି ଗୋଟେ ପୋଖରୀଟେ ଅଛି। ସେଇଠି ଆପଣ କଣ କରିବେ ନା, ସେଠି ସମୁଦ୍ରରେ ଗାଧେଇ ସାରିଲା ପରେ ସେଠି ଆପଣ ଆସିବେ ଆରାମସେ, ପୁରା ସଫା ପରିଷ୍କାର ପାଣି, ସେଠି ଆପଣ
ଆଉଥରେ ଗାଧେଇ ପାରିବେନି। ତ ଆମେ ଗଲୁ ଶ୍ଵେତଗଙ୍ଗାକୁ, ସମୁଦ୍ରରୁ ଗାଧେଇକି ବାଲି ଫାଲି ପୁରା ଲାଗିଛି, ପୋଷାକ ଡ୍ରେସ୍ ଫ୍ରେସ୍ ବାଲି ହେଇଛି, ଆମେ ଗଲୁ ଶ୍ଵେତଗଙ୍ଗାକୁ ଗାଧେଇବା ପାଇଁ। ଶ୍ଵେତଗଙ୍ଗାକୁ ଗଲାବେଳେ ଗୋଟେ ତାର ଶ୍ଵେତଗଙ୍ଗାର ଗୋଟେ ରୁଲ୍ ଅଛି ଯେ ତୁମେ ଜୋତା ଓହ୍ଲେଇକି ଯିବ ଗାଧେଇବା ପାଇଁ। ତ ଆମେ ଗଲୁ ଜୋତା ଓହ୍ଲେଇକି ଗାଧେଇବା ପାଇଁ, ଗାଧେଇ ସାରିଲୁ, ସମୟ ପାଖାପାଖି 3ଟା ଅପରାହ୍ନ 3ଟା ହେଇଗଲାଣି, ଆଉ ପ୍ରବଳ ଭୋକ ବି ଲାଗିଲାଣି। ଆମେ କଣ କରୁ, ଆମେ ମାନେ କଥା ହଉଥାଉ ଯେ କେମିତି ଗାଧେଇ ପଡିକି ଭୁବନେଶ୍ୱର ଯିବେ, ପ୍ରବଳ ଲାଗିଲାଣି, ଯାଇକି ରୁମରେ ଖାଇବା। ସିଏ ଭୋକ, ସେଇଠି ମୁଁ ଜାଣିଲି ଯେ ପ୍ରକୃତରେ ସେ ପେଟର ଭୋକ ବି ଜାଣିପାରେ ବୋଲି। ଆମେ ଗାଧେଇକି, ବିଶ୍ୱାସ କରିବେ ମୁଁ କହୁଛି, ମୋ ହାତର ଏଇ ଯୋଉ ରୁମ ଟାଙ୍କି ଉଠୁଛି। ଆମେ ଗାଧେଇକି ଜଷ୍ଟ ଉଠୁଛୁ, ମୋ ସହିତ ଯୋଉ ପିଲାଟା ଯାଇଥିଲା ସେ ଦେଖିଲା ରାସ୍ତାରେ ଯୋଉ ପୋଖରୀ ସାମ୍ନାରେ ଯୋଉ ରାସ୍ତାଟା ଅଛି ସେଠି ମେଞ୍ଚେ ଅଳିଆ ଫଳିଆ ସବୁ ପଡିଥିଲା। ଗୋଟେ ଚିରା କୁରକୁରେ ଜରିଟେ ପଡିଛି, ଆଉ ତା ଉପରେ କିଏ ଗୁଟକା ଖାଇକି ଥୁକି ଦେଇଛି ପୁରା। ତଥାପି ତା ମୁଣ୍ଡକୁ ଗୋଟେ କଣ ଆସିଲା, ସେ ଜରିଟାକୁ ଉଠେଇଦେଲା। ସେ ଜରିଟାକୁ ଯେତେବେଳେ ସେ ଉଠେଇଲା, ଆଶ୍ଚର୍ଯ୍ୟ ଆମେ ହେଇଗଲୁ ଯେ ସେ ଜରି ଭିତରେ 2000 ଟଙ୍କା ପଶିଛି। ତଥାପି ଆମେ ଭାବିଲୁ ନାଇଁ କିଏ ଜଣେ ଆସିଥିବ, କାଳେ କାହା ପଇସା ପଡି ଯାଇଥିବ, ଆମେ ଅପେକ୍ଷା କରିବା, ତାକୁ ଆମେ ପଇସା ଫେରେଇକି ଯିବା। ଭୋକ ଲାଗୁଥାଏ, ଆମେ ତଥାପି ସେଠି ପାଖାପାଖି ଅଧଘଣ୍ଟେ ବସିଲୁ ଯେ କିଏ ପଇସା ଖୋଜୁଛି, କିନ୍ତୁ ସେଠି ପଇସା କେହି ଖୋଜୁ ନଥିଲେ। ତାପରେ ଆମେ ସ୍ଥିର କଲୁ ଯେ ଆମେ ଭାବିଲୁ ଯେ ନା, ଇଏ ବୋଧେ ସେ ଜାଣିପାରିଲା ଯେ ଆମକୁ ସତରେ ଭୋକ ଲାଗୁଛି ବୋଲି, ଆଉ ସେ ଦେଇଛି ଆମକୁ ଏଇଟା ଖର୍ଚ୍ଚ କରିବା ପାଇଁ। ଆଉ ତଥାପି ଆମ ମନର ଅବଶୋଷ ରହିଲା ନାହିଁ, ତଥାପି ଆମ ମନର ଅବଶୋଷ ହେଲା ଯେ ନାହିଁ, ଆମେ ଏ ପଇସାରେ ଖାଇବୁ ତ। ସେଠୁ ଆମେ ଆସିଲୁ, ସନ୍ଧ୍ୟା ସମୟ, ଆଉ ମନ୍ଦିରକୁ ଯାଇ ହେଲାନି, ପ୍ରବଳ ଭିଡ଼, ଆମକୁ ପୁଣି ଭୁବନେଶ୍ୱର ଫେରିବାର ଥିଲା। ତ ଆମେ କ'ଣ କଲୁ ନା, ସାକ୍ଷୀ ଗୋପାଳ ଯୋଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ସେଇ ହୁଣ୍ଡିରେ 1000 ଟଙ୍କା ପକେଇଦେଲୁ, ଆଉ 500 ଟଙ୍କାରେ ପୁରା ପେଟେ ଖାଇଲୁ, ଆଉ 500 ଟଙ୍କାରେ ଭୋଗ କିଣିକି ଘରକୁ ଆଣିଲୁ। ଆଉ ଗୋଟେ ସେଇଠି ଦେଖନ୍ତୁ, 3ଟା ବାଜିଲାଣି, ପୁରୀରେ ପାଖାପାଖି ସବୁ ହୋଟେଲରେ ଖାଇବା ସରିଯାଇଥାଏ। ତା ମହିମା ତାର କୁହନ୍ତି, ଯେତେବେଳେ ସିଏ ଯେତେବେଳେ ଦୟା କରିବ, ତେଣୁ ତା ଦୟାକୁ କେହି ଆଉ ବନ୍ଦ କରିପାରିବେନି। ସେ ଯୋଉ ଦବ ଯୋଉ ଜିନିଷଟା, ତାକୁ କେହି ଆଉ ଅଟକେଇ ପାରିବେନି। ତ ଆମେ ଗଲୁ, ଗୋଟେ ଜଣେ ମାଉସୀ ହୋଟେଲ କରିଥିଲେ, ଆମେ ଗଲୁ, ଆପଣ ବିଶ୍ୱାସ କରିବେନି, 3ଟା ସମୟରେ ବି ସେ ଗରମ ଗରମ ଖାଇବା ଆମକୁ ଦେଲେ। ତ ସିଏ ହଉଛି ତାର ଦୟା, ତା ମହିମା ସବୁବେଳେ ମିଳେନି। ଆଉ ସେ ଯୋଉ ସମୟରେ ଦବ ନା, କହିବାକୁ ପଡିବନି ତାକୁ। ତ ସେ ଏମିତି ଠାକୁର, ଯାହା ହଉ ମତେ ବହୁତ ଭଲ ଲାଗିଲା ଯେ ଗାଁ ଗହଳିରେ ବି ଏଭଳି ଜିନିଷ ଲୋକ ଜାଣିବା ଦରକାର। ସମସ୍ତେ ତ ସବୁ ବେଶ ଦେଖିବା ପାଇଁ ପୁରୀ ଯାଇପାରିବେନି, ତ ଏଇଠି ଏ ଯୋଉ ଲୋକାଲ ଲୋକମାନେ ଏଇ ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି ଜଗନ୍ନାଥଙ୍କର 24ଟି ଅବତାର ବେଶ, ବହୁତ ବଢିଆ ଲାଗିଲା ମତେ ଦେଖିକି। ଆଉ ଏଇଟା ସମସ୍ତେ, ମୁଁ ଯେତିକି ଜାଣିଲି ଯେ ଏଇଟା ପ୍ରାୟ ସବୁ ଏରିଆରେ ହଉଛି, ତ ଆମ ଏରିଆରେ ହେଇଥିଲା। ମୁଁ ଆସିଥିଲି ବୁଲିବା ପାଇଁ, ଏମିତି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେଲି। ଆଉ ସାଉଣ୍ଡ ବି କ୍ଲିୟର ଶୁଭୁନଥିବ, ଯେହେତୁ ଏଠି ଟିକେ ମାଇକ୍ ଶୁଭୁଛି। ତ ଭିଡ଼ିଓ କେମିତି ଲାଗିଲା ମତେ କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲକୁ ଲାଇକ୍ କରିବେ, ପୁଣି ଭୁଲିଗଲା ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।